କସାଗୁମୁଡ଼ାର ରାଜଚୌରିଆଙ୍କର ପ୍ରସିଦ୍ଧ ମାଘ ମଣ୍ଡେଇ ଯାତ୍ରା ଅନୁଷ୍ଠିତ। କସାଗୁମୁଡ଼ା ଗ୍ରାମରେ ଶୁକ୍ରବାରର ପ୍ରସିଦ୍ଧ ମାଘ ମଣ୍ଡେଇ ଯାତ୍ରା ସମ୍ପୂର୍ଣ୍ଣ ଜାକଜମକ ଏବଂ ବହୁତ ଆଡ଼ମ୍ବରରେ ପାଳନ ହୋଇଯାଇଛି। ଏହି ମାଘ ମଣ୍ଡେଇ ଯାତ୍ରା ପ୍ରାୟ 3 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ବେଳେ ଶୁକ୍ରବାର ଏବଂ ଶନିବାରର ମୁଖ୍ୟ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ହୋଇଥାଏ। ସ୍ଥାନୀୟ ଗ୍ରାମର ମୁଖ୍ୟ ଦେବତା ରାଜଚୌରିଆଙ୍କ ସ୍ତ୍ରୀ ଭଣ୍ଡାରୁଣୀଙ୍କର ଏହା ମଣ୍ଡେଇ ଯାତ୍ରା। ନବରଙ୍ଗପୁର ଜିଲ୍ଲା କସାଗୁମୁଡ଼ା ବ୍ଲକର ପଞ୍ଚାୟତ ଠାରେ ମାଘ ମଣ୍ଡେଇ ପୂଜା କମିଟିର ବୈଠକରେ ପୂଜାର ପରିଚାଳନା ଦାୟିତ୍ୱରେ ଥିବା ସଦସ୍ୟ ସରପଞ୍ଚ ଡାଳିମ ମାଝୀ, ପୂର୍ବତନ ସରପଞ୍ଚ ହରିବନ୍ଧ ମାଝୀ, ଭୁବନେଶ୍ୱର ନାୟକ, ମଧୁସୂଦନ ଭତ୍ରା, ଲକ୍ଷଣ ପୂଜାରୀ, ଅମଜଦ ଖାଁ, ସୁଦର୍ଶନ ନାୟକ, ଚନ୍ଦନ ସାହୁ ଥିଲାବେଳେ ପୂର୍ବରୁ ପରିଚାଳନା ଗ୍ରାମର ଭଦ୍ରମଣ୍ଡଳୀ ଭାବେ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ଚିଙ୍ଗୁଡୁ ବିଷୋଇ, କେଏନ୍ ରାଜୁ, ନେତୁ ପୂଜାରୀ, ଭି ପ୍ରସାଦ ରାଓ, ଏଏମ୍ ମୋହନ ରାଓ, ବ୍ଲକ ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ଡକ୍ଟର ଲିପିକା ମାଝୀ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଚନ୍ଦନ ସାହୁ, ମାଥୁର ଗୁପ୍ତା, କିଶୋର ସାହୁ, କୁନା ନାୟକ, କୁଶିଆ ମାଝୀ ଥିଲାବେଳେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ଜିଲ୍ଲା ସଭାପତି କୁଞ୍ଜ ବିହାରୀ ଦାସ, ବ୍ଲକ ଚେୟାରମ୍ୟାନ ସର୍ବଶ୍ୱରୀ ମାଝୀ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ, ସେଭଳି ରାଜ୍ୟର ବାହାରୁ ସମ୍ମାନୀୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଜଗଦଲପୁର ଯୋଗିତା ମାଣ୍ଡବୀ, ବିଶ୍ୱ ହିନ୍ଦୁ ପରିଷଦ ଅଧ୍ୟକ୍ଷ ଜଗଦଲପୁର ଶଙ୍କର ଗୁପ୍ତା, ସୁରେନ୍ଦ୍ର ତିୱାରୀ, ବିଶ୍ୱ ହିନ୍ଦୁ ପରିଷଦ ସଭ୍ୟ ଜଗଦଲପୁର ପ୍ରସାଦ ରାଓ, ନବରଙ୍ଗପୁର ସାଂସଦ ପ୍ରତିନିଧି ସୁରେଶ ପାତ୍ର, ନବରଙ୍ଗପୁର ବିଧାୟକ ପ୍ରତିନିଧି ସୋମନାଥ ପୂଜାରୀ, ଚନ୍ଦ୍ରଧ୍ୱଜ ମାଝୀ, କମଳୁ ହରିଜନ, ରତନ ମାଝୀ, ଅର୍ଜୁନ ଭତ୍ରା, ସୁଦର୍ଶନ ନାୟକ, ଏଏମ୍ ମୋହନ ରାଓ, ଅମଜଦ ଖାଁ, ଚନ୍ଦନ ସାହୁ ପ୍ରମୁଖଙ୍କ ସହ ମଣ୍ଡେଇ କମିଟିର ଯୁବମଣ୍ଡଳୀ ଓ ମାନ୍ୟଗଣ ବ୍ୟକ୍ତି ଉପସ୍ଥିତ ଥିଲେ। ଭକ୍ତି ଶକ୍ତି ସଂସ୍କୃତି ପ୍ରକୃତିକୁ ବହନ କରୁଥିବା ଆମର ମାଘ ମଣ୍ଡେଇ ସ୍ୱତନ୍ତ୍ର ମଣ୍ଡେଇଟା କସାଗୁମୁଡ଼ାର ମାଘ ମଣ୍ଡେଇ ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଲୋକ ଆମର ଏପଟେ ଛତିଶଗଡ଼, ଆନ୍ଧ୍ରା, କଳାହାଣ୍ଡି, କୋରାପୁଟରୁ ଆସୁଛନ୍ତି। ଆଉ ଆମର ଯେତେ ଦେବାଦେବୀ ଅଛନ୍ତି କୃଷି ଭିତ୍ତିକ ପର୍ବ ମଧ୍ୟ ଯେତେ ଦେବାଦେବୀ ଅଛନ୍ତି ସମସ୍ତ ଦେବାଦେବୀକୁ ଚାଷ ସରିଲା ପରେ ଅମଳ ହେଲା ପରେ ଧାନୀ, ମା ଭଣ୍ଡାରଘଣୀ, ଠାକୁରାଣୀ, ଚାଉରିଆ ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରି ଗାଁରେ କେମିତି ସମସ୍ତ ପ୍ରାଣୀ ଜଗତ ଗାଁରେ କେମିତି ସମସ୍ତ ଲୋକ ଜନସାଧାରଣ ଘରୁ ଗାଈ କେମିତି ଭଲ ରହିବେ ଏବଂ ଚାଷ କେମିତି ଭଲ ହବ ତା ପାଇଁ ସମସ୍ତେ ମନାସିଥାନ୍ତି। ଦେଖନ୍ତୁ ଏଇ ମାଘ ମଣ୍ଡେଇରେ ସମସ୍ତେ ଆଜି ଉତ୍ସବ ମୁଖର କସାଗୁମୁଡ଼ା ମଣ୍ଡେଇରେ ଆମେ ସମସ୍ତେ ଏକତ୍ରିତ ଭାବରେ ଗୋଟେ ଜାଗାରେ ଆମେ ରହିଛୁ ଏବଂ ସମସ୍ତେ ଦେବାଦେବୀକୁ ଆମେ ପୂଜା କରୁଛୁ। ଚାଉରିଆ ଏବଂ ସବୁ ମା ଭଣ୍ଡାରଘଣୀ, ମା ପେଣ୍ଡାଣୀ, ମା ଠାକୁରାଣୀଠୁ ଆରମ୍ଭ କରି ସବୁ ଦେବାଦେବୀ ପ୍ରାୟ 12ଟି ମଣ୍ଡଳର ସବୁ ଲାଠି କୁର୍ତ୍ତୀ ଆସି ଏଠାରେ ଉପସ୍ଥିତ ଅଛନ୍ତି। ସବୁ ଦେବାଦେବୀ ଆମେ ପ୍ରାର୍ଥନା କରୁଛୁ। ପାଖାପାଖି 2 ବର୍ଷରେ ଆସିଲାଣି। 2 ବର୍ଷ ହେଲା ମୁଁ ଏଠାରେ ଦେଖୁଛି ଆମ ଅଞ୍ଚଳରେ ମାଘ ମଣ୍ଡେଇ ହେଉଛି। ସରକାରୀ ମଣ୍ଡେଇ ମଧ୍ୟ ହେଉଛି ଏବଂ ମାଘ ମଣ୍ଡେଇ ମଧ୍ୟ ହେଉଛି। ସରକାରୀ ମଣ୍ଡେଇ ଏବଂ ମାଘ ମଣ୍ଡେଇ ଭିତରେ ଡିଫରେନ୍ସ ହେଲା ମାଘ ମଣ୍ଡେଇଟାକୁ ଆମେ ଏଠାରେ ଲୋକମାନେ ତାଙ୍କର ରିଏଲ ମଣ୍ଡେଇ ବୋଲି କହୁଛନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ପାଖାପାଖି 5,000 10,000 ଲୋକଙ୍କର ସମାଗମ ହେଇଛି। ସବୁ ରାଜନୈତିକ ଦଳର ନେତୃତ୍ୱ ମଣ୍ଡଳୀ ମାନେ ଆସିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଭଗବାନଙ୍କ ପାଖରେ ଲାଠି କୁର୍ସିର ମେଳ ଚାଲିଛି, ସମସ୍ତେ ମିଶିଛନ୍ତି ଏବଂ ଆଜି ଭଗବାନଙ୍କ ପାଖରେ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି କି କିପରି ଆମ ବ୍ଲକ କସାଗୁମୁଡ଼ା ବ୍ଲକ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଚାଷବାସରେ ସମସ୍ତଙ୍କର ଭଲ ଫସଲ ହେବ। ନିଶ୍ଚିତ ଭାବେ ଆପଣମାନେ ଏଇଟା ଦେଖୁଛନ୍ତି ମଣ୍ଡେଇ ମାଘ ମଣ୍ଡେଇ ଆଉ ସ୍ପେସିଆଲି କସାଗୁମୁଡ଼ା ବ୍ଲକରେ ବହୁତ ଭଲ ଭାବରେ ପାଳନ ଯେଉଁ ହୁଏ ପ୍ରତିବର୍ଷ ସେଇଟା ଆମ ପାଇଁ ଗୋଟେ ସୁଯୋଗ ଯେଉଁଠିକି ଆମେ ସମସ୍ତେ ଏକାଠି ହେଇକି ଜନସାଧାରଣଙ୍କ ସହିତ ହଉ କି ଆମର ଦଳ ନିର୍ବିଶେଷରେ ଛାଡ଼ିକି ସମସ୍ତ ନେତାମାନେ ଆସନ୍ତି। ଗୋଟେ ବହୁତ ଭଲ ଲାଗେ, ଗୋଟେ ଗେଟ୍ ଟୁଗେଦର ହୁଏ ଏଠି। ଆଉ ମୁଁ ତ ନିଶ୍ଚିତ ଭାବରେ ଚାହିଁବି କି ଏଇ ମଣ୍ଡେଇଟା ସମସ୍ତଙ୍କ ପାଇଁ ବହୁତ ଶୁଭଦାୟକ ହଉ, ଆମର ଅଞ୍ଚଳବାସୀ ସମସ୍ତେ ଭଲସେ ରୁହନ୍ତୁ। ତା ସହିତ ଆଗାମୀ ବର୍ଷ ମଧ୍ୟ ଏଇ ମଣ୍ଡେଇ ଧୁମଧାମରେ ପାଳନ ହବ। ପ୍ରଥମେ କସାଗୁମୁଡ଼ା ଓ ଆଖପାଖ ବାରପାଲି ଗ୍ରାମରୁ ଲାଠି, କୁର୍ଚି, ପାଲଙ୍କି ଆଦି ଏହି ସ୍ଥାନରେ ଏକତ୍ରିତ ହୋଇ ଗାଦିମାଇ ମନ୍ଦିର ନିକଟରେ ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ପରେ ସମସ୍ତେ ମିଶି କସାଗୁମୁଡ଼ା ସ୍ଥିତ ଦେବୀ ମା ଓ ଗ୍ରାମ ଦେବୀଙ୍କ ମନ୍ଦିର ପରିକ୍ରମା କରାଯାଇଥିଲା। ତାପରେ ସମସ୍ତେ ଗ୍ରାମର ମୁଖ୍ୟ ଦେବତା ରାଜଚୌରିଆଙ୍କର ମନ୍ଦିରକୁ ଯାଇ ସେଠାରେ ଏକତ୍ରିତ ହୋଇ ଦେବତାଙ୍କ ଉଦ୍ଦେଶ୍ୟରେ ପୂଜାପାଠ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ 26 ଗୋଟି ପଞ୍ଚାୟତର ଲାଠି କୁର୍ଚି ମଣ୍ଡେଇ ଯାତ୍ରାକୁ ପ୍ରାୟ 300 ସାନ ବଡ଼ ଲାଠି ଆସିଥିଲା। ପ୍ରଥମ ଦିନରେ ପାଖାପାଖି 50,000ରୁ ଅଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମରେ ମାଘ ମଣ୍ଡେଇର ଯାତ୍ରାରେ ଭିଡ଼ ପରିଲକ୍ଷିତ ହୋଇଛି। ଦ୍ୱିତୀୟ ଦିନରେ ପ୍ରାୟ 2 ଗୁଣ ଲୋକଙ୍କ ଭିଡ଼ ହେବ ବୋଲି ସ୍ଥାନୀୟ ମନ୍ଦିରର ପୂଜକ ଆକଳନ କରି କହିଛନ୍ତି।
ଆଦିବାସୀଙ୍କ ଏହି ମାଘ ମଣ୍ଡେଇ ଯାତ୍ରା ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। ମଣ୍ଡେଇ ଯାତ୍ରା କଲେ ଅଞ୍ଚଳରେ ରୋଗ ବ୍ୟାଧି ବ୍ୟାପେ ନାହିଁ। ଚଳିତ ବର୍ଷର ଫସଲ ଭଲ ହୋଇଥାଏ ବୋଲି ଆଦିବାସୀମାନେ ବିଶ୍ୱାସକୁ ନେଇ ପରମ୍ପରା ଆଦି ଅନନ୍ତ କାଳରୁ ପାଳନ କରି ଆସୁଛନ୍ତି।